ଆଜି ଆମେ ହାତୀର ସାଥୀ ଗପଟି ଶୁଣିବା। ଗୋଟିଏ ଜଙ୍ଗଲରେ ହାତୀଟିଏ ରହୁଥିଲା। ତାର କେହି ସାଙ୍ଗ ନଥିଲେ। ଦିନେ ହାତୀ ସାଙ୍ଗ ଖୋଜିବାକୁ ବାହାରିଲା। ବାଟରେ ଯାଉ ଯାଉ ପ୍ରଥମେ ସେ ଗୋଟିଏ ଠେକୁଆକୁ ଦେଖିଲା। ହାତୀ ଠେକୁଆକୁ ପଚାରିଲା, ତୁମେ ମୋର ସାଙ୍ଗ ହେବ କି? ଠେକୁଆ କହିଲା, ତୁମ ଗୋଡ଼ ବହୁତ ବଡ଼। ଯଦି ତୁମ ଗୋଡ଼ ମୋ ଦେହରେ ପଡ଼ିଯିବ, ତାହେଲେ ମୁଁ ମରିଯିବି ବୋଲି କହିଲା। ସେ ତା ସହିତ ସାଙ୍ଗ ହେବା ପାଇଁ ମନା କରିଦେଲା। ହାତୀଟି କହିଲା, ଠିକ୍ ଅଛି, ଆଗରେ ଯିଏ ଥିବ ତାହାକୁ କହିବି ବୋଲି ଆଗକୁ ଚାଲିଲା। ତାପରେ ସେ ମାଙ୍କଡ଼ ଓ ବଗକୁ ଦେଖିଲା। ସେମାନଙ୍କୁ ମଧ୍ୟ ହାତୀ ସାଙ୍ଗ ହେବା ପାଇଁ ନେହୁରା ହେଲା। ସେମାନେ ତାକୁ, ଏହା ଅସମ୍ଭବ, ଆମେ ତୋ ସହିତ ସାଙ୍ଗ ହୋଇପାରିବୁ ନାହିଁ ବୋଲି କହିଲେ। ଏହିପରି ହାତୀ ଅନେକ ଜୀବଜନ୍ତୁଙ୍କୁ ଭେଟିଥିଲା, କିନ୍ତୁ ତା ସହିତ କେହି ସାଙ୍ଗ ହେଲେ ନାହିଁ। ତାପରେ ହାତୀଟି ମନ ଦୁଃଖରେ ଗୋଟିଏ ଗଛ ତଳେ ଠିଆ ହୋଇଥିଲା। ଠିକ୍ ସେତିକିବେଳେ ସେ ଦେଖିଲା ଯେ ଜଙ୍ଗଲର ଅନେକ ପଶୁ ଭୟରେ ଦୌଡ଼ି ପଳାଉଛନ୍ତି। ହାତୀ ଗୋଟିଏ ହରିଣକୁ ଅଟକାଇ ପଚାରିଲା, କ'ଣ ପାଇଁ ସମସ୍ତେ ଦୌଡ଼ି ପଳାଉଛ? ହରିଣ କହିଲା, ବାଘଟିଏ ଆମକୁ ମାରିବା ପାଇଁ ପଛରେ ଧାଉଁଛି। ଏତିକି କହି ସେ ଦୌଡ଼ିବାକୁ ଲାଗିଲା। ଏହା ଶୁଣି ହାତୀ ରାଗରେ ବାଘକୁ ଖୋଜିବାକୁ ଲାଗିଲା। ବାଘ ସେହି ରାସ୍ତା ଦେଇ ଗର୍ଜନ କରି ଆସୁଥିଲା। ହାତୀ ତାକୁ କହିଲା, ତୁମେ ନିରୀହ ଜୀବଙ୍କୁ କାହିଁକି ମାରୁଛ? ବାଘ କହିଲା, ମୁଁ ଯାହାକୁ ଚାହିଁବି ତାକୁ ଖାଇବି। ତୁମେ ଏଠୁ ଚାଲିଯାଅ ବୋଲି ହାତୀକୁ ଧମକ ଦେଲା। ଏଥର ହାତୀ ରାଗିଯାଇ ବାଘକୁ ତା ଶୁଣ୍ଢରେ ଧରି ଉପରକୁ ଉଠାଇଲା ଓ ଦୂରକୁ ଫିଙ୍ଗିଦେଲା। ବାଘଟି ଭୟରେ ନ ରହି ସେଠାରୁ ବହୁ ଦୂରକୁ ଚାଲିଗଲା। ସବୁ ଜୀବ ହାତୀର ଏହି ମହତ୍ କାର୍ଯ୍ୟକୁ ଦେଖୁଥିଲେ। ହାତୀ ପାଇଁ ଆମ ସମସ୍ତଙ୍କ ଜୀବନ ବଞ୍ଚିଗଲା ବୋଲି ଜୀବଜନ୍ତୁମାନେ କଥା ହେଲେ। ସେମାନେ ହାତୀ ପାଖକୁ ଆସିଲେ ଓ ତାକୁ ପ୍ରଶଂସା କଲେ। ସେହିଦିନ ଠାରୁ ଜଙ୍ଗଲର ସବୁ ପଶୁପକ୍ଷୀ ହାତୀ ସହିତ ସାଙ୍ଗ ହେଲେ। ନୀତି ଶିକ୍ଷା: ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଭଲ କାମ କରି ସମସ୍ତଙ୍କୁ ନିଜର କରିପାରିବା।